ଶିବ ଶଙ୍କର। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା ଆଉ ଆପଣମାନେ ଜାଣିଥିବେ ମୋ ଘର ହେଉଛି ପୁରୀ ଜିଲ୍ଲା। ତ ଆପଣମାନେ ମୋ ଭିଡ଼ିଓ ଦେଖି ହସ ରୋକି ପାରିଲେ ହେଲା। ତ ଚାଲ, ଜୀବନର ସବୁ ଦୁଃଖକୁ କିଛି ସମୟ ପାଇଁ ନିଜର ନରମ ଗାଣ୍ଡି ତଳେ ଧୀରେ ସେ ଚାପି ଦେଇ ମନ ଖୋଲି ହସିବା। ତ ଚାଲ, ଆଜିକାଲି ଯୋଉ ସବୁ ଯାତ୍ରା ଚାଲିଛି, ମାନେ ମଞ୍ଚ ଉପରେ ଯୋଉ ଯାତ୍ରା, ସେ ଯାତ୍ରା ନୁହଁ। क्या क्या कहना कहना क्या चाह रहे हैं भाई आप? ମଞ୍ଚ ତଳେ କଳାକାର ଆଉ ମାଲିକ, ଯାତ୍ରା ମାଲିକଙ୍କ ଭିତରେ ଯୋଉ ଯାତ୍ରା ଚାଲିଛି, ମୁଁ ସେଇ କଥା କହୁଛି। କେତେବେଳେ ମାଲିକ ଯାତ୍ରା ପାର୍ଟିରେ ହିରୋଇନକୁ ଖୁମ୍ପା ଖୁମ୍ପି କରୁଥିବା ଖବର ଆସୁଥିବା ବେଳେ, କେତେବେଳେ ମାଲିକ କଳାକାରକୁ ନେଇ କାଚ ଘରେ ପେଲୁଥିବା, ମାନେ ପିଟୁଥିବା ଖବର ଆସୁଛି, ଆଉ କେତେବେଳେ କଳାକାର ମାଲିକଠୁ ପଇସା ନେଇକିରି ଆଉ ଯାତ୍ରା କରିବାକୁ ବି ଆସିବାକୁ ନାରାଜ। ତ ଆଜି ମୁଁ ତମକୁ ସେମିତି ଜଣେ କଳାକାରଙ୍କ ବିଷୟରେ ଜଣେଇବି, ମାନେ ତାଙ୍କ ବୁଦ୍ଧିକି ଆମେ ଫିତା ପକେଇ ମାପିବା। ତାଙ୍କ ମୁଣ୍ଡରେ ଟିକେ ଅଧିକ ବୁଦ୍ଧି ହେଇଯାଇଛି ନା, ତାକୁ ଆମେ ଟିକେ ଫିତା ପକେଇ ମାପିବା। ହଁ, ତ ସିଏ ଆଉ କେହି ନୁହନ୍ତି, ଯାତ୍ରା ଜଗତର, ବର୍ତ୍ତମାନ ଯାତ୍ରା ଜଗତର ସୁପରଷ୍ଟାର ମିଷ୍ଟର ସାଇ, ବ୍ରାକେଟରେ ମୁଦ୍ରା ରାକ୍ଷସ। ଖାଲି ହା ହା। କାହିଁକି ନା ତମେ ତ ମୋ ରିବନ ପିତା। ଯାତ୍ରା ଜଗତରେ ଆମର ଯେତେ ବି କଣ୍ଟ୍ରୋଭର୍ସି ଚାଲିଛି, ଯେତେ ବି କମ୍ପ୍ଲେନ୍ ଆସୁଛି, ସାମ୍ନାବାଲା କମ୍ପ୍ଲେନ୍ କରୁଥିବା ଲୋକ ସବୁବେଳେ ଚେଞ୍ଜ ଚାଲିଛି। କିନ୍ତୁ ନନ୍ ଷ୍ଟ୍ରାଇକ୍ରେ ଆମର ଯାତ୍ରା ଜଗତର ତୁଳସୀ ଗଣନାଟ୍ୟର ମାଲିକ ନଣ୍ଡୁ ବାବୁ, ମାନେ ନଣ୍ଡୁ ଭାଇ ଆମର, ସିଏ ନନ୍ ଷ୍ଟ୍ରାଇକ୍ରେ ପୁରା ପୁରା ବରାବର ଖାଡ଼ା ରହୁଛନ୍ତି। ତାଙ୍କର ଚେଞ୍ଜ ନାହିଁ। Make way for the bar. ଯେତେବେଳେ ବାର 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 ନଣ୍ଡୁ ବାବୁଙ୍କ ନାଁରେ କମ୍ପ୍ଲେନ୍ ଆସିଲା, ଆମେ କହିଲୁ ନାଇଁ, ଆମେ ତ ଚାଲ ଛୁଆ ପିଲା। अच्छा, हमको सिखा रिया है। ଆମେ କାଳେ ଭୁଲ, ମାନେ ଆମେ କାଳେ ଭୁଲ ଭାବିବା, ମାନେ ଆମେ ଆମ ଭାବନା ଶକ୍ତି କାଳେ ଏତେ ଷ୍ଟ୍ରଙ୍ଗ ନୁହଁ। ତ ଆମେ କଣ କରିବା, ବୟସ୍କ ଲୋକଙ୍କୁ କିଛି ତାଙ୍କ ନଣ୍ଡୁଆ ବିଷୟରେ ମତାମତ ନବା। ତ ସେ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରୁ ଗୋଟେ, ମାନେ ଆମର ସୁର ଅଜା। ସମସ୍ତେ ଜାଣିଥିବ ସୁର ଅଜାଙ୍କୁ। ଥରେ ଆମେ ପଚାରିଲୁ ନଣ୍ଡୁଆ ବାବୁ ବିଷୟରେ। ତ ସିଏ କଣ କହୁଛନ୍ତି ନଣ୍ଡୁଆ ବାବୁ ବିଷୟରେ, ଆସ ଶୁଣିନିଅ। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦବୁ ଗା ଡୁ। ସବୁବେଳେ ମାଲିକ ଭୁଲ ନୁହଁ, ମାନେ ଆମର ନଣ୍ଡୁ ବାବୁ ସବୁବେଳେ ମାନେ ଭୁଲ ବୋଲି ସେମିତି କିଛି ନାହିଁ। ହଁ, ସେ କେତେବେଳେ ମଝିରେ କଣ କାହା ସ୍ତ୍ରୀକି ଟିକେ କେଞ୍ଚା କେଞ୍ଚି କରିଦେଇଥିଲା। ଭାବିଲେ କଣ ସେ ସବୁବେଳେ ଖରାପ ନା କଣ? ଆଉ ତ ସବୁ ଏ ସବୁ ବିଷୟରେ ଗାଣ୍ଡୁ, ମାନେ ନାଣ୍ଡୁ ବାବୁ କଣ କହୁଛନ୍ତି, ତ ଆସ ଶୁଣି ନବା। ବାର ଏତେ ମାଲିକ ଅଛନ୍ତି, ଆପଣଙ୍କ ନାଁରେ ବାରମ୍ବାର ଆଲିଗେସନ କଣ ପାଇଁ? ମୁଁ ତିଆରି କରେ। ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ। ଆଉ ମୁଁ ତିଆରି ଜିରୋ ହିରୋ କରୁଛନ୍ତି। ହଁ, କରିବି। ପ୍ରଡକ୍ସନ, ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। ଯେତେବେଳେ ଗୋଟେ ନୂଆ କଳାକାରକୁ କୋଉ ପାର୍ଟି ନଉଥିବ, କୋଉଥିରେ ଚାନ୍ସ ମିଳୁନଥିବ, ଆଉ ଯଦି କିଏ ଚାନ୍ସ ଦେଇଦେଲା, ବାପା ତାକୁ ଦେଖିବ ମୁଣ୍ଡରେ ପୁରା ଏମିତି ବସେଇକି ରଖିବେ, ଯେମିତିକି ଆମ ସାଇ ଭାଇ। ନାଣ୍ଡୁ ବାବୁ ଜଣେ ହେଲେ ମାନେ ଷ୍ଟାର ମେକର, ସତ କଥା। ସେ ବହୁତ ମାନେ ନିଜେ ବହୁତ ମାନେ ପ୍ରୋଟେକ୍ଟିଭ ଆର୍ଟିଷ୍ଟ ମାନଙ୍କୁ ନେଇକି, ତାଙ୍କ ଆର୍ଟିଷ୍ଟ ମାନେ କେମିତି ସବୁ ଭଲ ରହିବେ, ଭଲ କରିବେ, ଆଉ ସେ କେମିତି ନୂଆ ପ୍ରୟାସ, ତାଙ୍କ ପାଖରେ ଗୋଟେ ଜିଗର ଅଛି ବାବୁଙ୍କ ପାଖରେ। ଯେମିତି ବି କିଛି ଦିନ ଅଭିନୟ କଲା ପରେ ଗୋଟେ ନିଜର ଗୋଟେ ପରିଚୟ ସୃଷ୍ଟି କରିଦିଅନ୍ତି, ଆଉ ଅଲଗା ପାର୍ଟିରୁ ଭଲ ଅଫର ଆସେ କି ଭଲ ପଇସା ଅଫର ଆସେ, ତ ଦେଖିବ ସାଙ୍ଗେ ସାଙ୍ଗେ ମୁଣ୍ଡରୁ ଓହ୍ଲେଇକିରି ଏଥିରେ ବସେଇକିରି ବାଡେଇ, ମାନେ ଏମିତି ବାଡେଇ କୋଉଠି ପକେଇବେ ଠିକ ଠିକଣା ବି ନାହିଁ। ମୁଁ ସେ ୱାର୍ଡଟା କହୁନି, ବାକି ତମେ ସବୁ ବୁଝିଲା ଲୋକ ବୁଝିଦବ ଆଉ। ରହିଲେ ଆମେ ଅଲଗା କୋଉଠି ଯାତ୍ରା କରେଇ ମାନେ କୋଉଠି ତୁଳସୀ ଶ୍ରୀ ନ ରହିଲେ ଯାତ୍ରା କୋଉଠି କରେଇ ଦେବୁନି। ଆଉ ଏମିତି ପ୍ରୋବ୍ଲେମ୍ ସବୁ ହବ, ଉଠେଇ ନେବୁ, ଏସା ହବ, ତେସା ହବ, ଭଲ ହବନି, ଏଇ ସବୁ ଜିନିଷ ବାରମ୍ବାର ବାରମ୍ବାର ରିପିଟେଡ୍ କଥା। ଆମ ସାଇ ଭାଇ ତ ଏମିତି ନୁହଁ, ସେମ୍ ପିଲା କିନ୍ତୁ କଥା ଅଲଗା କେମିତି? ଆଜିକାଲି କଣ ଏମିତି ଖାଉଛନ୍ତି କି ଯୋଉଟା କି ଏମିତି କଥା ଚେଞ୍ଜ? ମାନେ ମୁଁ ଜାଣିନି କାହିଁକି ଜାଣି, କିନ୍ତୁ ମୋ ହାତରନ୍ଧା ବାଇଗଣ ଭର୍ତ୍ତା ସେ ବହୁତ ପସନ୍ଦ କରନ୍ତି। ମୁଁ ଶୁଣିଥିଲି ଲୋକ କଦଳୀ ଖାଇକିରି ବଦଳି ଯାଆନ୍ତି, କିନ୍ତୁ ଆରେ ହେ, ଆମ ସାଇ ଭାଇ ତ, ସାଇ ଭାଇ ତ ଆମର ବାଇଗଣ ଖାଇକିରି ବଦଳି ଯାଏ ମୁହଁତି। ଆଉ ଦେଶୀ ବାଇଗଣ, ବଡ ବାଇଗଣ ବୋଧେ। ଆଉ ହଁ, ସାଇ ଭାଇ ଆମର ନିଜକୁ ବହୁତ ବହୁତ ଚାଲାକି ଭାବିଥିଲେ। ଦେଢ ଚାଲାକିଆ ସାଇ ଭାଇ। ସାଇ ଭାଇ ଆମର ହୁଅନ୍ତି କଣ କହିଲେ, ଦେଢ ଚାଲିକିଆ। ଆଉ ଯିଏ ଅଧିକା ଚାଲାକି ଭାବେ, ସେ ଲାଷ୍ଟକୁ କଣ ଖାଇ ଜାଣିଛନ୍ତି? ଆଉ ଜାଣିଥିବ ତ ଆଉ, କାଉ ଅଧିକା ଚାଲାକିରେ କଣ ଖାଏ? ସେଇଆ। ହଁ, ତ ଆମ ସାଇ ଭାଇ ଭାବିଥିଲେ କି ପିୟୁଷ ଭାଇ ଯେମିତି ଅଲଗା ମାଲିକଠୁ ପଇସା ଆଣିକିରି, ଏକରେ ପଇସା ଅଧିକା ମିଳିଗଲା, ଦ୍ୱିତୀୟରେ ଭାଇରାଲ ହେଇଗଲେ, ପୁରା ଭାଇରାଲ ହିଁ ଭାଇରାଲ, ମାନେ ପୁରା ସବୁଆଡ଼େ ଅଫର, ଫିଲ୍ମରୁ କିଛି ଆଲବମ୍ ସବୁ ମିଳିଗଲା ତାକୁ, ମତେ ବି ସେମିତି ମିଳିଯିବ। କିନ୍ତୁ ପିୟୁଷ ଆମ ସାଇ ଭାଇଙ୍କର ମାନେ ମୁଣ୍ଡରେ ଥିବା ବୁଦ୍ଧିଙ୍କର ଶୂନ ସେତେବେଳେ ହେଇଗଲା, ଯେତେବେଳେ ଏଇ ଭିଡ଼ିଓଟାକୁ ଦେଖିଲି। ଦି ଜଣ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଜାରି ହେବ ଲିଖିତ। ଯୋଉ ରାତି ରାତି ଭାଇରାଲ ହବାର ନିଶା ଥିଲା ଆମ ସାଇ ଭାଇଙ୍କର, ସାଇ ଭାଇଙ୍କ ସହିତ ଆଉ ଜଣେ ପଛପଟେ ଥିଲା, ତାଙ୍କର ବି ବହୁତ ଇଚ୍ଛା ଥିଲା, ବଟ୍ ତାଙ୍କ ନାଁ ମୁଁ ନେବିନି ଏଥିରେ। ତ ସେ ସବୁ ନିଶା ଛାଡ଼ି ପୁରା ଭଲ ବାଟକୁ ଆମ ଆସିଯାଇଛନ୍ତି ଆମ ସାଇ ଭାଇ। ହଁ। 2026 ଆଉ 27 ବର୍ଷରେ ଆପଣମାନେ ମୋତେ ପୁଣି ଦେଖିବାକୁ ପାଇବେ ଓଡ଼ିଶାର ସବୁଠୁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ। ଆଗକୁ ଗୋଟେ ଭଲ ପାଇବା ମୋ ପ୍ରତି ଅଛି, ଯୋଉଟା କି ମୋତେ ବହୁତ କମ ଦିନରେ ଏଇ ଅନୁଷ୍ଠାନ ମୋତେ ଷ୍ଟାଣ୍ଡ କରେଇଛି। ତ ସେଥିଲାଗି ମୁଁ ଉଚିତ ମନେ କଲି ଯେ ବାବାଙ୍କ ପାଖରେ ଯୋଉ କହନ୍ତିନି କି, ଭୋକ ବିକଳରେ କେନ୍ଦୁ ଖାଇ ନ ହଗି ପାରି କାନ୍ଦୁ ଥାଇ, ତ ସେଇଭଳିଆ ଅବସ୍ଥା ଆମ ନାଣ୍ଡୁ ବାବୁଙ୍କର, ଦେଖୁନ। ଆପଣ କେବେ ଘରର ମୁରବୀ ହେଇଛନ୍ତି? ଜଣେ ଚଢ଼ିବାକୁ ଚାହୁଁଛି, ମଞ୍ଚ ଚଢ଼ିବା, ତା ଦେହ ଭଲ ହେଇଗଲା କହୁଛି, ମୁଁ ତାକୁ କ'ଣ କରିବି? ମନା କରିବି? ହାଲୋ, ନାଣ୍ଡୁ ବାବୁ ସାଙ୍ଗରେ କିଏ ଟକ୍କର ପକେଇବ? ସିଏ ନାଣ୍ଡୁ ଲୋ ବାପା, କରିଦବ ଗାଣ୍ଡୁ। ନାଣ୍ଡୁ ସାଙ୍ଗରେ କିଏ ଟକ୍କର ପକେଇବନି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଆଉ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।